ହାତ ଧରି ଦୁନିଆ ଦେଖେଇବା ଆଗରୁ ସବୁଦିନ ପାଇଁ ହାତ ଛାଡ଼ି ଦେଇ ଚାଲିଗଲେ ବାପା ମା, ସାହାରା ପାଲଟିଲେ ଜେଜେମା। ଏହି ବାପା ମା ଛେଉଣ୍ଡ ଛୁଆଙ୍କର ଏକମାତ୍ର ଭରସା ଏବେ ଜେଜେମା। ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକ ଝଙ୍କାର ପାଳି ପଞ୍ଚାୟତ ଥପାପାଳି ଗାଁର ବାପା ମା ଛେଉଣ୍ଡ ପାୟଲ ବଞ୍ଚୋର ଏବଂ ରଜତ ବଞ୍ଚୋରଙ୍କ ସାହାରା ଜେଜେମା। ରଜତ ପାୟଲ ଦୁନିଆ କ'ଣ ଦେଖିବା ଆଉ ବୁଝିବା ଆଗରୁ ବାପା ମା ଉଭୟ ଆରପାରିକୁ ଚାଲିଗଲେ। ଦୁଇ ଭାଇ ଭଉଣୀଙ୍କ ଦାୟିତ୍ୱ ନେଇଛନ୍ତି ବୟସର ଅପରାହ୍ନରେ ପହଞ୍ଚିଥିବା ଜେଜେମା। ପେଟ ପାଇଁ ଦୁଇ ଓଳି ଦୁଇ ମୁଠା ଦାନା ଦେବା ପାଇଁ ସାହାରା ପାଲଟିଛନ୍ତି। ଜେଜେମାଙ୍କ ବୟସ ମଧ୍ୟ 60ରୁ ଅଧିକ। ଜେଜେମା ସରକାରଙ୍କ ଯେଉଁ ମାସିକିଆ ଚାଉଳ ପାଆନ୍ତି ସେଥିରେ ନିଜ ନାତି ନାତୁଣୀଙ୍କୁ ଦୁଇ ଓଳି ଦୁଇ ମୁଠା ଖାଇବାକୁ ଦେବା ସମ୍ଭବ ନୁହଁ। ତେଣୁ ଜେଜେମା ଫୁଲବଞ୍ଚୋର ପ୍ରତିଦିନ ଜଙ୍ଗଲକୁ ଯାଇ ପତ୍ର ସଂଗ୍ରହ କରି ଆଣନ୍ତି। ଏବଂ ପ୍ରଶାସନ ପାଖକୁ ବୁଢ଼ୀ ଜେଜେମା ଛୁଆମାନଙ୍କ ପାଇଁ ସରକାରୀ ସହାୟତା ପାଇଁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ତଥାପି ସରକାରୀ ସହାୟତା ଆଜି ପର୍ଯ୍ୟନ୍ତ କୁନି କୁନି ଛୁଆଙ୍କୁ ମିଳିନି। ପାୟଲ ଦଶମ ପଢ଼ୁଥିବା ବେଳେ ଆର୍ଥିକ ଅଭାବ ଯୋଗୁଁ ଠିକ୍ ସେ ପଢ଼ିପାରୁନି। ପାୟଲଙ୍କ ଭାଇ ରଜତ ମଧ୍ୟ ଦ୍ୱିତୀୟ ଶ୍ରେଣୀରେ ପାଠ ପଢ଼େ। ଜେଜେମା ନାତି ନାତୁଣୀଙ୍କୁ ସ୍କୁଲ ତ ପଠାଇ ଦିଅନ୍ତି, ହେଲେ ଖାତା ବହି ପେନ୍ସିଲ କିଣିବା ପାଇଁ ଜେଜେମାଙ୍କ ପାଖରେ ପଇସା ନାହିଁ। ତେଣୁ ଏମାନେ ସରକାରୀ ସାହାଯ୍ୟକୁ ଅନେଇ ବସିଛନ୍ତି। ଯଦି କେଉଁଦିନ ଜେଜେମାଙ୍କ ଦେହ ଅସୁସ୍ଥ ରୁହେ ତାହେଲେ ପାୟଲ ଏବଂ ରଜତଙ୍କୁ ଉପାସରେ ପେଟରେ ଓଦା କପଡ଼ା ପକାଇ ଶୋଇବାକୁ ପଡ଼େ। ପାୟଲଙ୍କ ଅନେକ ଇଚ୍ଛା ପାଠ ପଢ଼ିବା ପାଇଁ। ସେଥିପାଇଁ ପାୟଲ ଶେଷରେ କୁନି ବୟସରେ ସେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ତାଙ୍କୁ ସରକାରୀ ସାହାଯ୍ୟ ପାଇଁ। ନାତି ଛୁଆଟେ ଅଛି, ନାତନ ଛୁଆଟେ ଅଛି, ଆଉ ଚଲବାର ବହୁତ ଅସୁବିଧା ହଉଛୁ। କଲେକ୍ଟର ଅଫିସ ଯାଇଥିଲୁ, ପେପର ଆଉ ଉଠେଇଥିଲା, ସେନେ କିଛି ଲକ୍ଷ ଲାଭ ନି ହେଲା। ଛୁଆକୁ ସହଯୋଗ କରମୁ ବୋଲିକିରି କହିଲେ, ଖାତା ଖୋଲାଲେ ଭି ଆଉ ସେଥିରେ କିଛି ନା ଗାଁ କିଛି ନାଇଁ କଲେ, ବହୁତ ଅସୁବିଧା ଥି ଚଲୁଛୁଁ। ପୁଅ ଚାଲିଗଲା, ବୋହୁ ଚାଲିଗଲା, କେନ୍ ହିସାବ ଥି ମୁଇଁ ଅନାଥ ଛୁଆକୁ ପୋଷବି? ଖଲି ଦନା ଟିପୁଛେ, ମୋର ଛୁଆମାନଙ୍କୁ ପୋଷୁଛେ, କେତେବେଲେ ମାଗି ଭି ଯିବି? ଆଉ କା ମୋର ଭରସା ଆଶା ଅଛେ? ମା ବାପା କେହି ନାଇଁ ନ, ବୁଢ଼ୀ ମାଟେ ଅଛେ, ଜଙ୍ଗଲରୁ ପତର ତୁଲି କରି ଆଣିଲେ, ଖଲି ଦନା ଟିପିଲେ ଯାକି ତ ଚଲୁଛୁ, ନାହେଲେ ତ ଚଲବାରନି। ଖାଇବାର ପିଇବାର ବହୁତ ଅସୁବିଧା ଅଛେ, ଆଉ ପଢ଼ା ଲେଖା ବି ବହୁତ ଅସୁବିଧାରେ ହଉଛେ। ଆଉ ଦଶ କ୍ଲାସ୍ଟା ତ ହେନ୍ତା ହିଁ ପଳେଇଯିବା, ତାପରେ ଆଗକେ ତ ପଢ଼ବାର ଅଛେ ନା, ବହୁତ ଆଗକେ ଯିବାର ଅଛେ, ନିଜର ଗୁଡ଼େ ନିଜେ ଠିଆର ହେବାର ଅଛେ। ବୁଢ଼ୀ ମା ଖଲି ଦନା ଟିପୁଛେ ଆଉ ପୋଷୁଛେ, ନାହେଲେ ତ ଆମେ ବଚିଥିତୁଙ୍କେ ଯେ କି ଯାଇଛେ। ଓଡ଼ିଶାର ସରକାର ମୁଖ୍ୟମନ୍ତ୍ରୀକେ ଅଭିଯୋଗ କରିଛୁଁ, କିଛି କିଛି ସାହାଯ୍ୟ କରିବେ ବେଲେ ଆଗକେ ବଢ଼ିପାରମୁ, ନାହେଲେ ତ ନାଇଁ ହୁଏ ନା। ସରକାରଙ୍କ ମାଳମାଳ ଯୋଜନା, ହେଲେ ସେହି ଯୋଜନା ଏହି କୁନି କୁନି ଛୁଆମାନଙ୍କ ପାଇଁ ସତେ ଯେପରି ସାତ ସପନ ପାଲଟିଗଲାଣି। ଏ ଛୁଆମାନେ ଦୁଇ ଓଳି ଦୁଇ ମୁଠା ଖାଇବା ପାଇଁ ମଧ୍ୟ ପାଉନାହାନ୍ତି। କେଉଁଦିନ ଏମାନେ ଜଙ୍ଗଲଜାତ ଶାଗ ତ କେଉଁଦିନ ଜଙ୍ଗଲଜାତ ଛତୁ ଆଣି ରୋଷେଇ କରି ଖାଉଛନ୍ତି, ପୁଣି ଆଉ କେଉଁଦିନ ଖାଲି ଭାତ ଏବଂ ଲୁଣ ଲଙ୍କା ଖାଇ ରହିଯାଉଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ପାୟଲ ହାତ ଯୋଡ଼ି ନିବେଦନ କରିଛନ୍ତି ତାଙ୍କୁ ସରକାରୀ ସହାୟତା ମିଳୁ ବୋଲି। ହେଲେ ଦେଖାଯାଉ ପ୍ରଶାସନ କ'ଣ ପଦକ୍ଷେପ ଗ୍ରହଣ କରୁଛି ଏହି ବାପା ମା ଛେଉଣ୍ଡ ଛୁଆଙ୍କ ପାଇଁ। ସମ୍ବଲପୁର ରେଙ୍ଗାଲିରୁ ହିମାଂଶୁ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।